ଯେମିତି କହୁଛନ୍ ପିସି ମଷ୍ଟ ଅଫ୍, କିନ୍ତୁ ପିସି ବିରୋଧରେ ଯିଏ ମୁହଁ ଖୋଲିବ ତାକୁ ହତ୍ୟା? ଆଜ୍ଞା, ଏଇ ତ ପୋଲିସ ଡିପାର୍ଟମେଣ୍ଟ ବାଲା ତାଙ୍କୁ ସୁରକ୍ଷା ଦଉଛନ୍ତି ତାଙ୍କ କଥାରେ। ଦେଖନ୍ତୁ, ଆମକୁ ଆମେ ଯେମିତି କ୍ରିମିନାଲ, ଆମେ ପୀଡିତ ପରିବାର ପୀଡିତ ପରିବାରଙ୍କୁ ଭେଟ କରିପାରିବୁ। ଆପଣ ବାଇକ୍ରେ କୁଜଙ୍ଗରୁ ଆସିଛନ୍ତି ଭୁବନେଶ୍ୱର, ଆପଣ ସେଠି ଆତ୍ମହତ୍ୟା ଉଦ୍ୟମ ବି କରିଥିଲେ, ଏତେ କଥା ପରେ ବି ଟିକେ ବି ମାନେ ଏତେ ସମ୍ବେଦନହୀନ ମାନେ? ଏମାନେ ତ ସମ୍ପୂର୍ଣ୍ଣ ମାନେ ପୋଲିସ ବିଭାଗ ଯୋଗୁଁ ମୁଁ ନ୍ୟାୟ ପାଇପାରୁନି। ଏସ୍ଡିପିଓ ଯୋଉ ତିର୍ତ୍ତୋଲର ଥିଲେ ଦୀପକ ଜେନା, ମୁଁ ତାଙ୍କ ମୁଖ ଖୋଲିଦେବାକୁ ଚାହୁଁଛି। ଯେତେବେଳେ ଆମର ସାକ୍ଷୀ ଚାଲିଛି କୋର୍ଟରେ, ଦୀପକ ଜେନା ଯାଇକିରି ହାକିମଙ୍କ ପାଖରେ ବସିକି ସେତେବେଳେ ଷ୍ଟେଟମେଣ୍ଟ ଦେଇଛନ୍ତି, ଯେହେତୁ ହାକିମ ଆମ ଇଏକୁ ଖାରଜ କରିଛନ୍ତି ସେଠି କୁଜମ କୋର୍ଟରେ, ଦୀପକ ଜେନା ଯାଇକିରି ଏସ୍ଡିପିଓ ଯାଇକି ପହଞ୍ଚି ଯାଉଛନ୍ତି ମାନେ ହାକିମଙ୍କ ପାଖରେ, ଆଉ ସେଥିରେ ଆମକୁ କୋଉ ପ୍ରକାର ନ୍ୟାୟ ମିଳିବ? ହାକିମଟା କାହା କଥା ଶୁଣିବ? ପୋଲିସ କରିନାହାନ୍ତି। ଯଦି ୟାଙ୍କ ନାଁରେ କିଛି ଅପରାଧିକ ମାମଲା ନାହିଁ, ତାଙ୍କୁ ଅଟକେଇବାର କାରଣ କ'ଣ ଏଠି ଜାଣି ହଉନି? ପ୍ରତାପ ଜେନାଙ୍କ ଇନ୍ସପେକ୍ସନରେ ଏଠି ପୋଲିସ ଆଜି ନୂଆ ଅଧ୍ୟାୟ ସୃଷ୍ଟି କରିବାକୁ ଯାଉଛି, କାରଣ ନ୍ୟାୟ ପାଇଁ ଲଢେଇ ପରିବାର ଆଜି ପର୍ଯ୍ୟନ୍ତ 5 ବର୍ଷ ଭିତରେ ପରିବାରଙ୍କୁ ଆମେ ଦେଖା କରିପାରିବୁନି। ମହାଙ୍ଗା ଥାନା ଅଧିକାରୀ।